ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଘର ପାଖରେ ଗୋଟେ ମେଳା ହେଉଥିଲା, ଆମେ ଯାଇଥିଲୁ ବୁଲିବା ପାଇଁ। ଆଉ ସେଠି ମହାପ୍ରଭୁ ଜଗନ୍ନାଥଙ୍କ ଷ୍ଟାଚୁ ଥିଲା। ସେଠି ମୁଣ୍ଡିଆଟେ ମାରିକି ଗଲୁ ମେଳା ବୁଲିବା ପାଇଁ। ଫାଷ୍ଟ ପଏଣ୍ଟରେ ଦେଖିଲୁ ଯେ ସେଠି ଛୋଟ ଛୁଆଙ୍କ କ୍ଲିପ୍ ଆଉ ଖେଳନା ବିକ୍ରି ହେଉଥିଲା। ମୋ ନଜର ଆସିଲା କ୍ଲିପ୍ ଉପରେ। ମୁଁ ଆମ କୁନି ଝିଅ ପାଇଁ କ୍ଲିପ୍ କିଣିଲି। ତ କ୍ଲିପ୍ କିଣି ସାରିଲା ପରେ ଆମେ ଗଲୁ ବୁଲିବା ପାଇଁ ମେଳା। ତ ଆପଣ ଯଦି ଏଇ ମନ୍ଦିର, ଏଇ ଜାଗା ଜାଣିଥିବେ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସେ ମେଳାରେ ଛୋଟ ଛୁଆଙ୍କ ଖେଳନା, ଶାଢ଼ୀ, ଫୁଲଦାନୀ ଆଉ ବହୁତ ସାରା ଖାଇବା ଜିନିଷ ବିକ୍ରି ହେଉଥିଲା। ତ ପଲ୍ଲିଶ୍ରୀ ମେଳା ବି ହେଉଥିଲା। ପଲ୍ଲିଶ୍ରୀ ମେଳା ଭିତରେ ଯାଇ ହେଲାନି, ବର୍ଷା ଯୋଗୁଁ ସେ କାଦୁଅ ହେଇଯାଇଛି ସେ ଏରିଆଟା। ତ ଆମକୁ ଜୋର ଭୋକ ଲାଗୁଥିଲା, ତ ଆମେ ଖୋଜୁଥିଲୁ ବିନା ପିଆଜ ରସୁଣ ଖାଇବା। ତ ଆମକୁ ହଠାତ୍ ମିଳିଗଲା ଲଙ୍କା ଚପ୍, ସିଏ ପୁଣି ବିନା ପିଆଜ ରସୁଣରେ। ତ ଗରମା ଗରମ ଆମେ ଖାଇଲୁ, ସେଠି ୱେଟ୍ କଲୁ। ସେଠି ମୋ ହଜବେଣ୍ଡ ସମସ୍ତଙ୍କ ସହିତ ମଜାମସ୍ତି କରିଦେଉଛନ୍ତି। ଇଏ ହେଉଛନ୍ତି ପ୍ୟାରି ଆଉ ଇଏ ହେଉଛନ୍ତି ଶିବୁନା। ଆଉ ମୋ ହଜବେଣ୍ଡ ତାଙ୍କ ସହିତ ମଜାକ ଲାଗୁଛନ୍ତି। ତ ମୁଁ ସବୁବେଳେ ଯେଉଁଠି ବି ଯେଉଁ ଜାଗାରେ ଆଗେ ଖାଏ, ଫାଷ୍ଟ ମୋ ହଜବେଣ୍ଡକୁ ଦିଏ, ତାପରେ ମୁଁ ଖାଏ। ସିଏ ଟିକେ ବାହାରେ ଟିକେ ନଖରାମି ଦେଖାନ୍ତି, ଖାଆନ୍ତିନି। ତ ଲଙ୍କା ଚପ୍ ଖାଇସାରିଲା ପରେ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇଲା ବେଳେ ବି ସେ ମଜାମସ୍ତି ହେଇଗଲା। ଦେଖ, ମୋ ସ୍ତ୍ରୀ ଠିଆ ହେଇଛି, ତା ସାଇଡ଼ରେ ବଡିଗାର୍ଡ। ଗୋଟେ ଆସିଛି ଦୁବାଇ ରହିଛି, ରହିଛି। ତାପରେ ମେଳା ବୁଲି ସାରିକି ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ବେଳକୁ ମଥୁରା କେକ୍ ମୋର ବହୁତ ପ୍ରିୟ। ତ ଗୋଟେ ଜାଗାରେ ମଥୁରା କେକ୍ ହେଉଥିଲା ଗରମା ଗରମ। ସେଠି ମଥୁରା କେକ୍ ପ୍ୟାକ୍ କରିକି ଧରିକି ଚାଲୁଛି, ଦେଖନ୍ତୁ। ତାପରେ ବେଲୁନ୍ ଦେଖିଲି। ବେଲୁନ୍ ତ ମୋର ବହୁତ